ରାମ ଶ୍ୟାମ ଆଉ ତାର ସାଙ୍ଗ ସୀମା ଏହି ଛୁଟିରେ ବୁଲିବାକୁ ଯିବାକୁ କଥା ହେଉଥିଲେ ଆଉ ପ୍ଲାନିଂ କରିଲେ ଏହି ପାଳି ଓଡ଼ିଶାର ଶିମିଳିଗୁଡ଼ା ଜଙ୍ଗଲରେ କ୍ୟାମ୍ପିଂ ପାଇଁ ଯିବେ ବୋଲି। ସୀମା ବହୁତ ଖୁସି ହେଇଯାଇଥିଲା, କାହିଁକି ନା ବହୁତ ଦିନ ପରେ ସେ ଆଜି ଜଙ୍ଗଲକୁ କ୍ୟାମ୍ପିଂ ପାଇଁ ଯାଉଛି। ଶନିବାର ରାତିରେ ସେମାନେ ବାହାରିଲେ ଆଉ ସେଦିନ ହିଁ ରାତିରେ ଜଙ୍ଗଲରେ ପହଞ୍ଚି ଯାଇଥିଲେ। ତିନି ଜଣ ଜଙ୍ଗଲରେ ନିଆଁ ଜାଳି ବସିଲେ ଆଉ ବହୁତ ସାରା ମଜାମସ୍ତି କରିଲେ। ବହୁତ ରାତି ଯାଏଁ ବସି ପରସ୍ପର ମଧ୍ୟରେ ଭୂତ ଗପ ମଧ୍ୟ ହେଉଥିଲେ। ଏମିତି ନିଜ ଭିତରେ ଗପି ବହୁତ ମଜା କରୁଥିଲେ। ଯାହା କହ ସାଙ୍ଗ, କ୍ୟାମ୍ପିଂରେ ବାର୍ବିକ୍ୟୁର ମଜା କିଛି ଅଲଗା। ତୋର ତ ଜମା ଇଚ୍ଛା ନଥିଲା, କେତେ ଡାକିବା ପରେ ତୁ ଆସିଲୁ। ହଉ ଯାହା ହେଉ, ଏତେ ଡାକିବା ପରେ ତମେ ଦି ଜଣ ଫାଇନାଲି ଆସିଲ। ମୋତେ ତ ଲାଗିଲା ତମେ ଦି ଜଣ ରାତିରେ ଡରିଯିବ। ମୋତେ ତ ଜମା ଡର ଲାଗେନି। ମୋତେ ଯାହା ଲାଗୁଛି ସୀମା, ତୁ ହିଁ ସବୁଠୁ ଡରୁଆ। ହଉ ଦେଖିବା, ଗୋଟେ ରାତି ତୁ ଏଠି ରହ, ତାପରେ ଆମେ ମାନିବୁ କି ତୋତେ ଜମା ଡର ଲାଗେନି। ପରସ୍ପର ମଧ୍ୟରେ ଏମିତି ଗପୁ ଗପୁ ବହୁତ ରାତି ହୋଇଗଲା ଆଉ ଦିନ ସାରା ଥକି ଯାଇଥିବା ହେତୁ ତାଙ୍କୁ ନିଦ ଆସିଲା। ଏବେ ଯିଏ ଯାହାର ଟେଣ୍ଟକୁ ଶୋଇବାକୁ ପଳେଇଲେ। ସମସ୍ତଙ୍କୁ ନିଦ ହୋଇଗଲା ଆଉ ମଧ୍ୟରାତିରେ କିଛି ଅଜୀବ ସାଉଣ୍ଡ ସୀମାକୁ ଶୁଭିଲା। ହଠାତ୍ ତା ନିଦ ଭାଙ୍ଗିଗଲା। ସେ ଶବ୍ଦ ଶୁଣି ସେ ଟିକେ ଡରି ଯାଇଥିଲା। ସୀମା ଯାଇ ତାର ଦୁଇଟି ସାଙ୍ଗକୁ ମଧ୍ୟ ଟେଣ୍ଟରୁ ଉଠାଇବାକୁ ଲାଗିଲା। ରାମ, ଏ ରାମ, ଶ୍ୟାମ, ଆରେ କୋଉଠି ସାଙ୍ଗ? ମୋତେ ଗୋଟେ ଭୟାନକ ସାଉଣ୍ଡ ଜଙ୍ଗଲରୁ ଶୁଭିଲା। କ'ଣ ତମକୁ ବି ସେମିତି କିଛି ଶୁଭିଛି କି? ରାମ ସୀମାକୁ କହିଲେ କି ସେମାନେ କୌଣସି ବି ସାଉଣ୍ଡ ଶୁଣିନାହାନ୍ତି। ସେହି ଦି ଜଣ ପୁରା ଗଭୀର ନିଦରେ ଶୋଇଥିଲେ। ଏହା ଶୁଣି ସୀମା ଆହୁରି ଡରିଗଲା ଆଉ ତା ମୁହଁରେ ଡର ପୁରା ଦେଖାଯାଉଥିଲା। ଏହି କଥାକୁ ଶୁଣି ଶ୍ୟାମ ହସିକି ମଜାରେ ଉଡ଼େଇଦେଲା। ସୀମା ପୁରା ଡରି ଯାଇଥିଲା ଆଉ ତା ଡର କମେଇବାକୁ ରାମ ଆଉ ଶ୍ୟାମ କହିଲେ, ଆମେ ଯାଇ ଦେଖୁଛୁ ଟେଣ୍ଟ ପାଖରୁ କ'ଣ ସେ ସାଉଣ୍ଡ ଶୁଭିଲା। ସୀମା ଟେଣ୍ଟରେ ରହି ତାଙ୍କୁ ଅପେକ୍ଷା କରିଥିଲା। ଏବେ 1 ଘଣ୍ଟା ବିତିଗଲା। ଯେତେବେଳେ ସେମାନେ ନ ଆସିଲେ ସୀମାର ଟେନସନ୍ ଆହୁରି ବଢ଼ିଗଲା। ସୀମା ତାଙ୍କୁ ଟେଣ୍ଟ ଭିତରେ ରହି ବହୁତ ଜୋର ଡାକୁଥିଲା, ହେଲେ କେହି ବି ତାର ଉତ୍ତର ଦେଉନଥିଲେ। ଏବେ ସୀମା ସାହସ କରି ବାହାରକୁ ରାମ ଆଉ ଶ୍ୟାମକୁ ଖୋଜିବାକୁ ବାହାରିଲା। ଜଙ୍ଗଲରେ ଚାରିଆଡ଼େ ପୁରା ଅନ୍ଧାର ଥିଲା ଆଉ ସୁନସାନ ମଧ୍ୟ ଥିଲା, ଯେଉଁଥିପାଇଁ କି ସୀମାର ଡର ଆହୁରି ବଢ଼ିଯାଇଥିଲା। ରାମ, ଶ୍ୟାମ, ତମେ ଦିଟା କୁଆଡ଼େ ଗଲ? ମୁଁ ସେତେବେଳେ ତୁମକୁ ଜଙ୍ଗଲରେ ଖୋଜୁଛି। ମୋ ସହ ମଜା ଯଦି କରୁଛ, ବାସ୍ ଏବେ ସାମ୍ନାକୁ ପଳେଇ ଆସ ପ୍ଲିଜ୍। ସାଙ୍ଗ ପ୍ଲିଜ୍, ବହୁତ ହେଇଗଲା, ଏବେ ତ ପଳେଇ ଆସ ପ୍ଲିଜ୍। ମୋତେ ବହୁତ ଡର ଲାଗିଲାଣି ୟାର। ଭଗବାନ, ଇଏ ମୁଁ କ'ଣ ଦେଖୁଛି? ଭଗବାନ, କାହିଁକି ଆମେ ଏଇଭଳି ପ୍ଲେସ୍କୁ ଆସିଲୁ? ଆମେ ଆଗରୁ ଜାଣିଥିଲେ ଜମା ଏଠିକି ଆସିନଥାନ୍ତୁ। ଅନେକ ଦିନ ତଳେ ରାଜ ନାମକ ଏକ ପିଲା ଏଠିକୁ କ୍ୟାମ୍ପିଂ ପାଇଁ ଏକା ଆସିଥିଲା। ହେଲେ ସେହି ପିଲାଟିକୁ କିଛି ଲୁଟେରା ତାକୁ ଗୁଳି କରି ମାରି ଦେଇଥିଲେ। ସେବେଠୁ ସେ ଭୂତ ହେଇକି ସେଠି ବୁଲୁଛି ଆଉ ଯେ କେହି ବି ସେହି ଜଙ୍ଗଲକୁ କ୍ୟାମ୍ପିଂ ପାଇଁ ଯାଉଛନ୍ତି, ସମସ୍ତଙ୍କ ମୁଣ୍ଡ ସେହି ଗଛରେ ଝୁଲୁଛି। ଦୟାକରି ସାଙ୍ଗମାନେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।